ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଦେଖୁଥିବେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ତା ମଧ୍ୟରୁ ଗୋଟେ ବଡ଼ ସମସ୍ୟା ଦେଖାଦିଏ। ଅନେକ ବ୍ୟକ୍ତି କହନ୍ତି ଯେ ଜଣେ ସମ ପରିଶ୍ରମ କରୁଛି, ସମାନ ଭାବରେ ତ୍ୟାଗ କରୁଛି, ପରିଶ୍ରମ କରୁଛି, କର୍ମକ୍ଷେତ୍ରରେ ତାର ପରିଶ୍ରମର ଭାଗିଦାରୀ ରହିଛି, ଆଉ ଜଣେ ମଧ୍ୟ ଠିକ୍ ଅନୁରୂପ ଭାବରେ ସେତିକି ଏଜୁକେଟେଡ଼, ସେତିକ ତାର କ୍ରେଡ଼ିଟ୍ ଅଛି, ସେତିକ ତାର କାମ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ତାର କ୍ରେଡ଼ିବିଲିଟି ଦେଖାଉଛି, ମାତ୍ର ରେଜଲ୍ଟ ସେଇ ଅନୁସାରେ ତାର ଆସୁନାହିଁ। ଯେତିକି ପରିଶ୍ରମ କରୁଛି ପରିଶ୍ରମ ଅନୁସାରେ ଫଳ ପାଉନାହିଁ। ଅନେକ ସମୟରେ ଦେଖାଯାଏ ଶ୍ରମ ଅନୁସାରେ ବା ପରିଶ୍ରମ ଅନୁସାରେ ବ୍ୟକ୍ତିବିଶେଷ ଫଳ ପାଆନ୍ତି ନାହିଁ। ଏପରିକି ସମାନ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମାନ ଦରମା ମିଳେ ନାହିଁ। ଏଇ କଥା ଅନେକ ସମୟରେ ଦେଖାଦେଇଥାଏ। ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ରେ ଦୁଇ ଜଣ ବ୍ୟକ୍ତି କାମ କରୁଛନ୍ତି, ସେମ୍ ପୋଷ୍ଟରେ ଅଛନ୍ତି, ସମାନ କାମ କରୁଛନ୍ତି, କିନ୍ତୁ ଦରମା ତାଙ୍କର ସମାନ ନାହିଁ। କାହିଁକି ଏ ତାରତମ୍ୟତା ରହିଛି? ଯଦ୍ୟପି ତାଙ୍କର ଏଜୁକେସନାଲ୍ ଡିଗ୍ରୀ ଭଲ ରହିଛି, ଉଭୟଙ୍କର ଭଲ ରହିଛି, କିନ୍ତୁ ଜଣକୁ ପ୍ରାୟୋରିଟି ଦେଲା ବେଳକୁ ବା ଜଣକୁ ଗୁରୁତ୍ୱ ଦେଲା ବେଳକୁ ଆଉ ଜଣକୁ ଗୁରୁତ୍ୱ ଦିଆଯାଉ ନାହିଁ। ଜଣକୁ ଆପଣଙ୍କର ଭଲ ଦରମା ଦିଆଯାଉଛି, ଆଉ ଜଣକୁ ଦରମା ଦିଆଯାଉ ନାହିଁ। ଇଏ ସମସ୍ତ ତାରତମ୍ୟ କ'ଣ ପାଇଁ ରହିଛି? ତାହା ଆମ ଜନ୍ମଜାତକରେ ମଧ୍ୟ ରହିଛି। ଜନ୍ମଜାତକକୁ ଆପଣ ଅନୁଶୀଳନ କରିବେ, ଜାତକର କର୍ମକ୍ଷେତ୍ର ବା କର୍ମଭାବ ହେଉଛି ଦଶମ ଭାବ। ଯଦି ଦଶମାଧିପତି ଜାତକରେ ଶନି ବା କେତୁ ସହିତ ଯୁକ୍ତ ହୋଇଥାନ୍ତି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, କର୍ମାଧିପତି ମନେ ରଖନ୍ତୁ, ଯଦି ଶନି ସହିତ, କେତୁ ସହିତ ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଦେଖିବାକୁ ପଡ଼େ ଯେ ସେ ଶନି ଆପଣଙ୍କ ଜାତକ ପାଇଁ ଯୋଗକାରକ ବା ଅଯୋଗକାରକ। ଅର୍ଥାତ୍ ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ଆପଣଙ୍କର କନ୍ୟା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଯଦି ଆପଣଙ୍କର ମକର ଲଗ୍ନ ବା କୁମ୍ଭ ଲଗ୍ନ, ତାହେଲେ ଶନି ଯୋଗକାରକ। ଏ କ୍ଷେତ୍ରରେ ୟାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏତଦ୍ଭିନ୍ନ ଯେଉଁ ବାକି ଲଗ୍ନ ଗୁଡ଼ିକ ରହିଗଲେ, ଯେମିତିକି ମେଷ ଲଗ୍ନ, ଯେମିତିକି ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, କର୍ମାଧିପତି ଶନି ସହିତ, ରାହୁ ସହିତ, କେତୁ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ସହିତ ସେଇଭଳି ଘଟଣା ଘଟିବ। ଆପଣ ପରିଶ୍ରମ କରିବେ, ଆପଣଙ୍କର ଯୋଗ୍ୟତା ଦକ୍ଷତା ଥିବ, ସମାନ କାମ କିନ୍ତୁ କମ୍ ଦରମା, ଏପରି ସ୍ଥିତିରେ ଆପଣଙ୍କର ଦେଖାଦେବ। ଅନେକ ସମୟରେ ବହୁତ ଟିଚର୍ ମାନେ ଆସନ୍ତି, ଯେଉଁମାନେ ପାରା ଟିଚର୍ ହୁଅନ୍ତୁ, ଅନ୍ୟମାନେ ଦେଖିବେ ତାଙ୍କର ବହୁତ ଟ୍ୟାଲେଣ୍ଟ ଥାଏ, ସବୁ ଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ହିଁ ତାଙ୍କୁ କମ୍ ଦରମା ଦେଇଛି ପ୍ରଥମରୁ। ତେଣୁ ଜାତକରେ ଆପଣଙ୍କର ଗ୍ରହସ୍ଥିତି ହିଁ ଡିସାଇଡ଼୍ କରେ ବା ଡିପେଣ୍ଡ କରେ ଗ୍ରହସ୍ଥିତି ଉପରେ ଯେ ଆପଣଙ୍କର କର୍ମ ଅନୁସାରେ ଫଳ ଠିକ୍ ପାଇବେ କି ନାହିଁ। ଇଏ ପ୍ରଥମ କଥା। ସେଭଳି ଆଉ ଏକ କଥା ଦେଖିବାକୁ ପଡ଼େ, ଜାତକରେ ଆପଣଙ୍କର ଧନ ଭାବର ଅଧିପତି କେଉଁ ସ୍ଥିତିରେ ଅଛନ୍ତି। ଯଦି ଧନ ଭାବର ଅଧିପତି ଆପଣଙ୍କ ଜାତକରେ ଧନାଧିପତି ବା ସେକେଣ୍ଡ ହାଉସ୍ର ଯିଏ ଲର୍ଡ଼, ସିଏ ଅଛନ୍ତି ଏକାଦଶ ଆୟ ସ୍ଥାନରେ ଅଛନ୍ତି। ଏକାଦଶ ଅର୍ଥାତ୍ ସୋର୍ସ ଅଫ୍ ଇନକମ୍, ଆୟ ଭାବର ଅଧିପତି ଇଲେଭେନ୍ଥ ଲର୍ଡ଼ ଯଦି ଜାତକରେ ଧନ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଦ୍ୱିତୀୟ ଘରେ ଅଛନ୍ତି, ଧନାଧିପତି ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ second lord and eleventh lord ଏକାଠି ଅଛନ୍ତି, ଲଗ୍ନରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଲଗ୍ନରେ ଦ୍ୱିତୀୟାଧିପତି ଏବଂ ଲାଭାଧିପତି, ଏକାଦଶ ଅଧିପତି, ଦ୍ୱିତୀୟାଧିପତି ଲଗ୍ନରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ତାହେଲେ ଆପଣଙ୍କ ସହିତ ଏଭଳି ଘଟଣା ଘଟିବ ନାହିଁ। ହୁଏତ ଆପଣଙ୍କର ଯୋଗ୍ୟତା କମ୍ ଥାଇପାରେ, ମାତ୍ର ଯୋଗ୍ୟତା ଠାରୁ ଅଧିକ ଦରମା ଆପଣ ପ୍ରାପ୍ତି କରିବେ, ଅଧିକ ଅର୍ଥ ରୋଜଗାର କରିବେ। ବେଳେବେଳେ ସମାନ କଥା କୁହାଯାଏ ଯେ ଆମର ଗୋଟେ ଗାଁରେ ଗୋଟେ ଢଗ ଅଛି, ବହୁତ ଲୋକ କହନ୍ତି ଯେ କ'ଣ ନା ମକରମ ଭାରି ପଡ଼ାରେ ସଙ୍ଗାତ, ମକରମ ଭାରି ପଡ଼ା, ମୁଁ ତ ଜହ୍ନି ଗଛ ବୋଲି ରଞ୍ଜାପତି ଥିଲି, ଫଳୁଛି ପିତା ତରଡ଼ା। ଇଏ ଗୋଟେ ସୁନ୍ଦର କଥା କୁହାଯାଏ। ଦୁଇ ଜଣ ସାଙ୍ଗ ଆପଣଙ୍କର ଗଲେ କେଉଁଠିକି ନା ହାଟକୁ। ହାଟକୁ ଗଲେ ଏବଂ ଦୁଇ ଜଣ ଚିନ୍ତା କଲେ ଆମେ ଜହ୍ନି ଚାଷ କରିବୁ। ଦୁଇ ଜଣ ଯାକ ଗୋଟିଏ ଦୋକାନରୁ ସମାନ ଜହ୍ନି ମଞ୍ଜି ଦୁଇ ଜଣ ଯାକ କିଣିଲେ, ସମାନ ବ୍ରାଣ୍ଡର ଜହ୍ନି ମାନେ ଭଲ ଜହ୍ନି କିଣିଲେ। ଏକାଦିନେ ଚିନ୍ତା କଲେ ଏକାଦିନେ ମଞ୍ଜି କିଣିଛୁ, ଏକାଦିନେ ଆମେ ଚଷିବୁ। ଏକାଦିନେ ସେ ମାଟି ଖୋଳିଲେ, ଏକାଦିନେ ମଞ୍ଜି ପୋତିଲେ, ଏକା ସମୟରେ ମଧ୍ୟ ଗଛ ଦୁଇ ଜଣଙ୍କର ବାହାରିଲା ଏବଂ ଏକା ସମୟରେ ମଧ୍ୟ ଗଛରେ ଫୁଲ ଆସିଲା। ଯେହେତୁ ସମାନ ସମୟରେ ଲାଗିଛି, ଏକା ସମୟରେ ଫୁଲ ମଧ୍ୟ ଆସିଲା, ଫଳ ମଧ୍ୟ ଧରିଲା, ସୁନ୍ଦରିଆ ଫଳ, ସୁନ୍ଦରିଆ ଜହ୍ନି ଦୁଇ ଜଣଙ୍କ ବାଟିରେ ଫଳିଲା। ସେ ଚିନ୍ତା କଲେ ସାଧାରଣତଃ ଆପଣଙ୍କର ଯେଉଁ ଫଳ ତୋଳାଯାଏ ଶୁକ୍ରବାର ଦିନ ଶୁକ୍ର ଅନୁକୂଳ କରାଯାଏ ବା ଶୁକ୍ର ମୁଠି ବୋଲି କୁହାଯାଏ। ଏକା ଦିନେ ଦୁଇ ସାଙ୍ଗ କ'ଣ କଲେ, ଆମେ ଗୋଟିଏ ଦିନେ ତୋଳିକି ରୋଷେଇ କରିବା। ଦୁଇ ସାଙ୍ଗ ଯାକ କ'ଣ କଲେ, ଦୁଇ ଜଣ ଯାକ ଏକା ଦିନ ତୋଳିଲେ। ପ୍ରଥମ ସାଙ୍ଗଟି ଧରନ୍ତୁ ରାମ, ସେ ତାର ସ୍ତ୍ରୀକୁ ଦେଇଦେଲା ତୁ ରୋଷେଇ କର। ଦ୍ୱିତୀୟ ସାଙ୍ଗ ଶ୍ୟାମ, ସେ ତାର ଦେଇଦେଲା ତା ସ୍ତ୍ରୀକୁ ତୁ, ବା ଦାମ ତା ସ୍ତ୍ରୀକୁ ଦେଇଦେଲା ତୁ ରୋଷେଇ କର। ରାମ ରୋଷେଇ କରିସାରିବା ପରେ, ତାକୁ ଖାଇସାରିବା ପରେ ଦେଖିଲା ସେ ଯେଉଁ ଜହ୍ନି ଯେଉଁ ଆଣିଥିଲା ବା ଜହ୍ନି ଯେଉଁ ତରକାରୀ ହେଇଥିଲା ଅତି ପିତା, ଏବଂ ଥୁ ଥୁ କରିକି ସେ ତରକାରୀ ପକାଇଲା। ଏବଂ ତାକୁ ଦାମକୁ ଯାଇ କହିଲା ବା ଶ୍ୟାମକୁ ଯାଇ କହିଲା ଯେ ଆରେ ଭାଇ, ଆମେ ଠକାମିରେ ପଡ଼ିଗଲେ, ଯେଉଁ ଜହ୍ନି ତକ ଆମେ ଆଣିଥିଲୁ ସେ ଜହ୍ନି ନୁହଁ, ଇଏ ପିତା ତରଡ଼ା। ସେତେବେଳେ ଆର ଜଣ ସାଙ୍ଗଟି କହିଲା କି ଏଭଳି ଜହ୍ନି, ଏଭଳି ସ୍ୱାଦିଷ୍ଟ ତରକାରୀ, ଏଭଳି ସ୍ୱାଦିଷ୍ଟ ଜହ୍ନି ମୁଁ ଆଜି ଜୀବନ ପର୍ଯ୍ୟନ୍ତ ଖାଇନାହିଁ, ବହୁତ ଟେଷ୍ଟ ଆଉ ବହୁତ ଭଲ। ଏ କଥା ଶୁଣିକି ରାମ ହସିଲା, କହିଲା ମୋତେ କ'ଣ ବୋକା ବନଉଛୁ ନା, ଚାଲ ଆମ ଘର ଯେଉଁ ତରକାରୀ ଟିକେ ଅଛି ଖାଇକି ଦେଖିବୁ। ସେ ତରକାରୀ ଖାଇଲା ଏବଂ ବିଶ୍ୱାସ କରିପାରିଲାନି ସେଇ ଜହ୍ନି ବୋଲି, ଏବଂ କହିଲା ସେଇ ଜହ୍ନି କାଟ, ମୁଁ ବସିଛି, ତରକାରୀ କର, ଆଉ ଥରେ ଖାଇବି। ଗଛରୁ ତଳା ହେଲା, ତରକାରୀ ହେଲା, ଖାଇଲା, ସେଇ ସ୍ୱାଦ। ସେତେବେଳେ ରାମ ହିଁ କହିଲା ଯେ ମକରମ ଭାରି ପଡ଼ାରେ ସଙ୍ଗାତ, ମକରମ ଭାରି ପଡ଼ା। ଏଇଟା ଗୋଟେ ଲୋକ କଥା ହେଲେ ମଧ୍ୟ ଇଏ ଜ୍ୟୋତିଷ ଶାସ୍ତ୍ର ସହିତ ଇଏ ଏକମତ ଭାବରେ ଆମେ ଯୋଡ଼ିପାରିବା। ତାର କାରଣ ହେଉଛି ଯେ ଯୋଗ୍ୟତା ଦକ୍ଷତା ଥିବା ଲୋକ ବା ସମାନ କାମ କରୁଥିବା ବ୍ୟକ୍ତି ବିଶେଷ ଅନେକ ସମୟରେ ସମାନ କର୍ମର ଫଳ ପାଇପାରନ୍ତି ନାହିଁ, କେବଳ ତାହା ଗ୍ରହ ଦୋଷ। ତେବେ ତାର ଉପଚାର ମଧ୍ୟ କରାଯାଇପାରିବ। ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକକୁ ଗଣନା କରନ୍ତୁ, ଆପଣଙ୍କ ଜାତକରେ କେଉଁ ଦଶା ବା ମହାଦଶା ଚାଲିଛି। ହୁଏତ କିଛି ନେଗେଟିଭିଟି ଦଶା ଚାଲିଛି ଆପଣଙ୍କ ଜାତକରେ, କର୍ମାଧିପତି ହୁଏତ ନୀଚ ଅଛି ବା ଲାଭାଧିପତି ନୀଚ ଅଛି, ଦଶମ ଭାବଟି ଆପଣଙ୍କର ଆଫେକ୍ଟେଡ଼ ହେଇଛି। ତେଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ସାମ୍ନା ଲୋକକୁ ଆପ୍ରିସିଏସନ୍ ମିଳୁଛି, ସାମ୍ନା ଲୋକକୁ ଆପ୍ରଜାଲ ମିଳୁଛି, ଆପଣଙ୍କୁ ମିଳୁନାହିଁ ଏବଂ ଆପଣ ସେଇ ଅନୁସାରେ ବେନିଫିଟ୍ ପାଇପାରୁନାହାନ୍ତି। ତେବେ ଜାତକରେ ଏହି ପ୍ରତିକାର ଗୁଡ଼ିକୁ କଲେ ସୁନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।